ଅଇଲା ପଣ୍ଡୁ ମଲେ ମଶା ହାଟୁଆ ଦେଲେ ମୁରୁକି ହସା ଅର୍ଥାତ୍ କୁହୁଡ଼ି ହେଲା ମଶାଙ୍କର ଜମ ଏବଂ ଗୋଡ଼ ଫଟା ରୋଗ ଶୀତ ଋତୁରେ ହୋଇଥାଏ। ମାର୍ଗଶିର ମାସ ପୂର୍ଣ୍ଣିମା ଯାହାକୁ ଆମେ ପଣ୍ଡୁ ପୂର୍ଣ୍ଣିମା ବୋଲି କହିଥାଉ। ଏହି ପୂର୍ଣ୍ଣିମାରେ ଯେଉଁ ଓଷା ଅନୁଷ୍ଠିତ ହୋଇଥାଏ ତାହାକୁ ପଣ୍ଡୁ ଓଷା ବୋଲି କୁହାଯାଏ। ଏହି ସମୟଟି ହେଉଛି ହେମନ୍ତ ଋତୁର ଶେଷ ଓ ଶୀତ ଋତୁର ଆରମ୍ଭ। ତେଣୁ ପ୍ରତିଦିନ ଚାରିଆଡ଼େ କୁହୁଡ଼ି ପଡ଼ିବା ଯୋଗୁଁ ସବୁଆଡ଼େ ଫିକା ଧଳା ବା ପାଣ୍ଡୁର ରଙ୍ଗ ଦେଖାଯାଏ। ତେଣୁ ଏହି ଦିନକୁ ପଣ୍ଡୁ ପୂର୍ଣ୍ଣିମା ଓ ଏହି ଦିନ ଓଷା କରାଯାଉଥିବାରୁ ଏହାକୁ ପଣ୍ଡୁ ଓଷା ବୋଲି କୁହାଯାଏ। ଯମରାଜାଙ୍କୁ ଶାନ୍ତି କରି ପୁତ୍ର ପ୍ରାପ୍ତି ନିମନ୍ତେ ଏହି ପୂଜା କରାଯାଇଥାଏ। କାର୍ତ୍ତିକ ମାସର ବଡ଼ ଓଷା ପର୍ବ ପରି ଏହି ଓଷାରେ ମଧ୍ୟ ଗଜ ଗୋସାଇ ବ୍ରତ ପାଳନ କରାଯାଏ। ଏହି ଓଷାର ମୁଖ୍ୟ ଭୋଗ ହେଉଛି ଗଜା ପିଠା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗୃହ ଗୋବର ଲିପା ଟୋକେଇ ବା ପାଚିଆରେ ପୂର୍ଣ୍ଣ ଧାନ ଆଣି ଢିଙ୍କିରେ କୁଟି ଚାଉଳ କରାଯାଏ। ଏହି ଚାଉଳରେ ପୁର ଦେଇ ମଣ୍ଡା କରାଯାଏ। ଏହା ସହିତ ଖଇ କଦଳୀ ଫଳ ଓ ଛେନା ମଧ୍ୟ ବଢ଼ାଯାଏ। ଗୃହର ଚଟାଣକୁ ଗୋବରରେ ଚିକ୍କଣ କରି ଲିପାଯାଏ ଓ ଚିତା ଓ ମୁରୁଜ ମଧ୍ୟ ପକାଯାଏ। ତହିଁ ପରେ ଗଜକୁ ସ୍ଥାପନା କରାଯାଏ ଏବଂ ପୁରୋହିତଙ୍କ ଦ୍ୱାରା ଯମରାଜାଙ୍କୁ ଆବାହନ ପୂଜନ ଏବଂ ନୈବେଦ୍ୟ ଅର୍ପଣ ପୂର୍ବକ ଭକ୍ତି ପ୍ରଣତି ବଢ଼ାଯାଏ। ନାରୀ ଜାତି ତଥା ମା'ମାନଙ୍କ ପାଇଁ ଏହି ଓଷାଟି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପଣ୍ଡୁ ଶବ୍ଦଟି ମହାଭାରତର କୁନ୍ତିକ ପତି ବା ପାଣ୍ଡବମାନଙ୍କର ପିତାଙ୍କୁ ବୁଝାଏ। ପୌରାଣିକ ତଥ୍ୟ ଅନୁଯାୟୀ ଏହି ଓଷାଟି ପାଣ୍ଡବମାନଙ୍କର ବଡ଼ ଭାଇ ଯୁଧିଷ୍ଠିରଙ୍କୁ ସମର୍ପିତ। ପଣ୍ଡୁ ଓଷା କାହାଣୀ ଅନୁଯାୟୀ କଳିଙ୍ଗ ରାଜାଙ୍କର କୌଣସି ସନ୍ତାନ ନଥିଲେ। ସେ ଓ ତାଙ୍କ ରାଣୀ ପଣ୍ଡୁ ଓଷା କଲା ପରେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥିଲା ଓ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା। କିନ୍ତୁ ରାଜା ପୁତ୍ରକୁ ପାଇ ଏତେ ଖୁସି ହୋଇଯାଇଥିଲେ ଯେ ସେ ପରେ ପଣ୍ଡୁ ଓଷା କରିବାକୁ ଭୁଲି ଯାଇଥିଲେ। ତେଣୁ ଯମଦେବତା ମହାରାଜାଙ୍କୁ ରାଗି କରି କହିଲେ, ଏହିପରି ମହାସୁଖେ ଦିନ କଟିଗଲା, ପଣ୍ଡୁ ଓଷା କଥା ତାଙ୍କ ମନେ ନ ପଡ଼ିଲା। ଏହା ଜାଣି ଯମରାଜା ହୋଇ ପ୍ରଜ୍ୱଳିତ କହିଲେ, ତତ୍କ୍ଷଣ ଘେନି ଆସ ରାଜସୁତ। ଏବଂ ଯମପୁରରେ ପୁଅଟି ରହିବା ସମୟରେ ଯମଙ୍କ ମାତାଙ୍କ ଆଶୀର୍ବାଦ ପୂର୍ବକ ରାଜପୁତ୍ରଙ୍କୁ ଯମ ଫେରାଇ ଦେଇଥିଲେ ଏବଂ ପଣ୍ଡୁ ଓଷା କରିବାକୁ କହିଥିଲେ। ଏହା ଶୁଣି ଯମରାଜା ବିସ୍ମୟଜେ ହୋଇ ଅମର ବର କାହାକୁ ମାତା ଦେଲୁ ତୁହି। ଏହି ଦିନ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହଙ୍କର ପୂଜା ହୋଇଥାଏ। ଏହି ପୂଜାର ଅଂଶ ରୂପେ ଶ୍ରୀମନ୍ଦିରର ଦକ୍ଷିଣ ଘରେ ଥିବା ଅଷ୍ଟଭୁଜ ଉଗ୍ର ନୃସିଂହ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀକ୍ଷେତ୍ରର 4 ଆଶ୍ରମ ଭ୍ରମଣ କରିଥାନ୍ତି। ପଣ୍ଡୁ ଆଶ୍ରମ ଏହି 4 ଆଶ୍ରମ ମଧ୍ୟରୁ ଗୋଟିଏ। ବାଲ୍ମୀକି ରାମାୟଣ ବ୍ରହ୍ମପୁରାଣ ଓ ବିଷ୍ଣୁ ପୁରାଣ ଆଦିରେ ପଣ୍ଡୁ ମୁନିଙ୍କର ଉପାଖ୍ୟାନ ଅଛି। ଗୋମତୀ ନଦୀ ତଟରେ ସେ ଆଶ୍ରମଟିଏ କରି ସେହିଠାରେ କଠୋର ତପସ୍ୟା କରୁଥିଲେ। ଗ୍ରୀଷ୍ମ କାଳରେ ପଞ୍ଚାଗ୍ନି ମଧ୍ୟରେ ରହି ଏବଂ ଶୀତ କାଳରେ ଶୀତଳ ଜଳରେ ବୁଡ଼ି ତପ କରିବା ତାହାର ଅନ୍ତର୍ଭୁକ୍ତ ଥିଲା। ତାଙ୍କର ସେହି ତପସ୍ୟାରେ ଭୟଭୀତ ହୋଇ ଦେବରାଜ ଇନ୍ଦ୍ର ଜଣେ ଅପ୍ସରୀଙ୍କୁ ତାଙ୍କର ତପ ଭଙ୍ଗ ପାଇଁ ପଠାଇଲେ। ଆଉ ସେ ଅପ୍ସରୀ ଜଣକ ମୁନିଙ୍କର ତପ ଭଙ୍ଗ କଲା। ପଣ୍ଡୁ ତପ ବଳରେ ନିଜ ବୟସକୁ 16 ବୟସକୁ କମାଇ ଦେଇ ସେହି ଅପ୍ସରୀ ସହିତ ପ୍ରେମରସରେ ବୁଡ଼ି ରହିଲେ। ସେହିପରି ଭାବରେ ଅନେକ ବର୍ଷ ବିତିଗଲା। ଦିନେ ସନ୍ଧ୍ୟା ସମୟରେ ପଣ୍ଡୁଙ୍କର ସନ୍ଧ୍ୟା ଗାୟତ୍ରୀ ମନ୍ତ୍ର ଜପ କଥା ମନେ ପଡ଼ିଗଲା। କାଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେଥିପାଇଁ ସେ ତରବରରେ ଆଶ୍ରମ ଦିଗରେ ବାହାରିଲେ। ଏହା ଦେଖି ଅପ୍ସରୀ ଜଣକ ତାଙ୍କୁ ତାତ୍ସଲ୍ୟ କରି ବହୁତ କଥା କହିଲେ। ଆଉ ସେ କହିଲେ, ଏତେ ଗୁଡ଼ାଏ ସନ୍ଧ୍ୟା ତ ବିତିଗଲାଣି, ଆଉ ଗୋଟିଏ ସନ୍ଧ୍ୟା ବୁଡ଼ିଗଲେ କ'ଣ ବା ଅସୁବିଧା ହୋଇଯିବ। ତାହା ପଣ୍ଡୁକୁ ନିଜର କୃତକର୍ମ ବିଷୟରେ ସଚେତନ କଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ଅପ୍ସରୀଙ୍କୁ କ୍ରୋଧରେ ଚାହିଁଲେ। ଏଥିରେ ସେ ଡରି ଯାଇ ଆଶ୍ରମ ଛାଡ଼ି ସ୍ୱର୍ଗଲୋକକୁ ପଳାଇଲେ। ତାପରେ ପଣ୍ଡୁମୁନି ନିଜର ପାପର ପ୍ରକ୍ଷାଳନ ପାଇଁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ପୁରୀକୁ ଚାଲି ଆସିଲେ। ଏଠାରେ ଆଶ୍ରମ ସ୍ଥାପନ କରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁନଶ୍ଚ କଠୋର ତପସ୍ୟା କରି ମୋକ୍ଷ ଲାଭ କଲେ। ପଣ୍ଡୁମୁନି ଥିଲେ ନୃସିଂହଙ୍କର ଉପାସକ। ତେଣୁ ତାଙ୍କ ଆଶ୍ରମରେ ଉପାସିତ ନୃସିଂହ ପାଣ୍ଡୁ ନୃସିଂହ ନାମରେ ପରିଚିତ। କିନ୍ତୁ ଲୋକମୁଖରେ ସେ ପଣ୍ଡୁ ନୃସିଂହ ହୋଇଯାଇଛନ୍ତି। ଶ୍ରୀମନ୍ଦିରରେ ପଣ୍ଡୁ ପୂର୍ଣ୍ଣିମାରେ ତାଙ୍କର ପୂଜା ହୋଇଥାଏ। କିନ୍ତୁ ପଣ୍ଡୁମୁନିଙ୍କର ଏହି କାହାଣୀ ଆମକୁ ସୂଚାଏ ଯେ ଜଣେ କୌଣସି ବି କାରଣରୁ ତପଭ୍ରଷ୍ଟ ହେଲେ ମଧ୍ୟ ଚେଷ୍ଟା କଲେ ପୁଣି ନିଜର ପୂର୍ବ ସ୍ଥିତି ପାଇପାରିବେ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମଧ୍ୟ ପଣ୍ଡୁ ଓଷା ପାଳନ କରାଯାଏ। ଏହି ଅବସରରେ ପଣ୍ଡୁ ନୃସିଂହ 4 ଆଶ୍ରମରେ ବିଜେ କରିଥାନ୍ତି। ସକାଳ ଧୂପ ପରେ ପାଳିଆ ପୁଷ୍ପାଳକମାନେ ମଇଲମ ଓ ବେଶ ସମ୍ପାଦନ କରିଥାନ୍ତି। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଭୋଗ ସମ୍ପାଦନ ହେଲେ ମହାଜନ ସେବକ ପଣ୍ଡୁ ନୃସିଂହକୁ ଭିତର ସିଂହାସନକୁ ବିଜେ କରାନ୍ତି। ସେଠାରେ ତାଙ୍କୁ ଆଜ୍ଞାମାଳ ପ୍ରଦାନ ପରେ
ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଏ। ରୁନ୍ଧା ବଢ଼ିବା ପରେ ବିମାନ ବଡ଼ୁ ସେବକ ବିମାନକୁ ଶ୍ରୀକ୍ଷେତ୍ରର ଚାରିପାଖରେ ଥିବା 4 ଆଶ୍ରମରେ ପଦାର୍ପଣ କରାଇଥାନ୍ତି। ସେଠାରେ ଶୀତଳ ଭୋଗ ଓ ବନ୍ଦାପନା ପରେ ପଣ୍ଡୁ ଋଷିଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଓ ଶେଷ ହୋଇଥାଏ ପଣ୍ଡୁ ଓଷା ନୀତି।